କେତେ ପଇଲା ସେଇଟା? 50 ଫାଇନ୍ ଦେଲା ନା ଇଏ ଡାଇରେକ୍ଟ ଏମିତି କ'ଣ ପୁରୁଣା ବେଳେ ଦେଖାଯାଉଛି? ହାଁ ପୁରୁଣା ବେଳେ ଦେଖାଯାଉଛି। ପୁରୁଣା ବେଳେ କ'ଣ ରହନି ସେ କେଞ୍ଚୁଛି ପକେଇକି ଆଉ ସେ କଭରଟା କେଞ୍ଚୁଛି ଯୋଉ ରେଗୁଲାର ସେମିତି କେଞ୍ଚା ହେଉଛି ନା କଭର ହଳଦିଆ ପଡ଼ିଗଲା କଭର ଆଣିବି ବୋଲି ଗୋଟେ ଆଣି ହେଉନି ଫୋନ୍ ଆଣିଲା ଦିନଠୁ ଖାଲି କାଚ ପକେଇଛି ତ କେଞ୍ଚୁଛି ତାପରେ ଯେଉଁ ଏଥିରେ ଯେଉଁ କାମ ହେଉନି କାମ ଫାମ ହେଉଛି ପ୍ରାୟ ଟାଇମ୍ ମୋର ତ ଜାଣିଛୁ ଫୋନ୍ କେଞ୍ଚା ଶହେ ମାଛ ପଇଲା ବୋଇଲା ନା ଜାଆଁଳ ମାଛ ପଡ଼ୁଛନ୍ତି ନା ସବୁ ଜାଆଁଳ ମାଛ ଛୋଟ ଛୋଟ ଗେଟ୍ ଯଦି ଖୋଲା ଥାନ୍ତା ସବୁଜ ମାଛ ପଡ଼ନ୍ତି ଭିତରୁ ନା ମୂଳିଆ ପାଣି ସେଇ ଯାଏଁ ଯାଇଯିବେ ଆମ ସେପଟେ ସଫା ପାଣି ଦେଖିଛୁ ଆମ ଏପଟେ ସେପଟେ ସଫା ପୁରା କାଚ ପାଣି ଅଧା ଯାଏଁ ଯାଇଛି ପାଣି ଭଲେ ଯିବ ଭାରି ହିରୋ ଖୋଲା ପାଇକା ହିରୋ ଖୋଲା 10ଟା 12ଟା ହେଇଗଲା ପୁଲି ଦେଖିଲୁ ଉପରେ ପୁଲି ପୁଲି ମାନେ ତା ନାଁ ପୁଲି ବା ଏଗୁରା ବିକ୍ରି ହୁଏ ଦେଖିଛୁ ଦେଖିନୁ ଚିକେନ ଖିଆ ପାଟି ଆଉ ମାଛ ଖାଆନ୍ତି ମାଛ କେବଳ ମୁଁ ଖାଏ ମୋ ବାବା ଖାଆନ୍ତି ରୋହି ମାଛ ଛଡ଼ା କୋଉ ମାଛ ଖାଆନ୍ତିନି ମାମା ହେରିକା ଖାଆନ୍ତି ଯେ ମାମା ଆଉ ଖାଉନାହିଁ ମାମାର ହେଇ ଗାଧେଇବୁ ନା ପହଁରି ପଳେଇଛୁ ପହଁରି ପାରିବୁ ନିତର ଦେଖ ନେଇଯା Pula.